ওটা 15 টাকা নেই ସବୁଥିରେ ସାମ୍ବର ଚଟଣି ସବୁ ଦିଆଯିବ ନାଇଁ ପିଠା ନାଇଁ ପୋଡ଼ମ ନାଇଁ ପୋଡ଼ମ କ'ଣ ବେସନରେ ଯେଉଁ ପିଠଉ ଆଉ ଦୋସା ବି ହେଉଛି ନାଇଁ ଦୋସା କେତେ ମସଲାଟା 40 ଲେଟ୍ ମସଲା 40 ଏଇଟା କହିଲି କ'ଣ ଏଇଟା କ'ଣ କହିଲେ କେତେ ଟଙ୍କା 25 ସବୁ 25 ଟଙ୍କା ଦେଇଯିବ ଦେହ କରିଦେବ ଆମର ମୁଇଁ ଖାଇଲି ଆମର 5:40 ହେଇଥିଲା ତାପରେ ମୁଇଁ ଖାଇଲି ଗୋଟେ ପ୍ଲେଟ୍ ଦେଇଥିଲ 5ଟା ତାପରେ ବରା ଦୁଇଟା ପୁରୀ ଦେଲା ପରେ ଖାଇଲି